हलदार आ गया। जुहार आज आमर जेन कुचिपालनु जुगार जात्रा बेले जुगार पत्रिका बाहरुचे साहित्य पत्रिका सेतिर लागि आपण गुटे साक्षात्कार छापबार लागि इटा गुटे मुई उद्यम करिछे आउ आपण साहित्य कृति के नहींकरी आउ साहित्य जीवन के नहींकरी जेन लोक माने बहुत जिनिस नहीं जानी से उपरे ये जिनिसटा उकिया फिकबा इटा मोर आशा आउ आपनर जेन साहित्य कृति अच्छे से सम्मान जनकरी कुचिपाली जुगार यात्रा कमिटी आउ जुगार साहित्य संसद ये जेन इंटरव्यूटा अच्छे आपनर आगमुड़े उपस्थापना करा हुचे। आपनर पहला लिखला कोसली कविता काण है तार बाबद किसी कहन से छोट पहला कविताटा हूँ ढोल बर्ग तार आगन काटकोड गीतटा लिखी थी पहला कविता हूँ ना ढोल बर्ग आर छपा है जी भी ढोल बर्ग आम जानबार के पैसू जे आप कविता सागे कथानी भी लिखी थे आओ आपनर दुईटा कथानी अच्छे से बाबद किसी कहन गोटे हूचे घिनुआ पंचे आर गोटे हूचे टढ़े जेटा कि कथानीटा ते इटा बनाटी नुसे से देखला जिनिस के सेटा कथानी आकार लिखी थी आज समाज भितर जेन टढ़े बोलिकी जेन अंधविश्वास टे अच्छे आर टढ़े बोलिकी जड़े के जेन प्रकार के केचा करूछन तो सेटा देखी थी मुई आघिनुआ पंचायत जेन्ता पंचायती जेन्ता मैंने पक्षापातर करूछन गाँव मान के तार पर हेटा लिखी थी घिनुआ पंचायत। घिनुआ पंचायत के छपा है और ये अभिमन्यु साहित्य संसद रो गल्प संकलन गोटे बाहरी थी आगर क्या साल से आगर बाहरी थी से गल्प संकलन अच्छे। अच्छा टणेटा तो आमर जेन गवेषक अच्छा सुभाष मेहर से भी ताकर से ने कही जेन लेखाटा लिखीछन बोले टणेटा के छपा है टणेटा छपा है सम्बलपुर गोटे पत्रिकार बाहरी टणे से इनर समले ट्रस्ट रोटे स्मरणिकार छपा है से टणेटा। आपण ये कोसली भाषार कविता माने लिखबार आगो समलपुरी संस्कृति लागि बहुतटे कबार करिछन जेनटा मुख्यतः गीति कविता बोली कहा जाय पारवा बेले से बाबदे किछि कहन मुई तो आगरो गीत माने मोर लोकगीत माने कि आमर कला संस्कृति गीत माने लेखुथिनि सबु गाउथिनि সেটা মানে পয়েট করে নিয়েছিল সব যেত যেটা দরকার সেটা গাউলি হয়তো বিহা গীত রসরকেলি ডাল ঘাই মাইলা জড় হলিয়া গীত কর্মা গীত সঞ্চার গীত ঘুড়কা ঠানু আরম্ভ করে কৃষ্ণগুরু ভজন সবু গীত মানে মুই শিখি আর নাচুলি লেখুলি বিশেষ। আচ্ছা এইসব যেন কহলে এটা আমি আজ তো বহি আকারে নুহে দেখবার তেল বেলে ইথির উপরে বহি বনা হয়েছে কে কি কিছু নেই বনা হবার তে কে লোকগীত উপরে কি বহি নেই বনাবার তে লোকগীত কে কি নেই সকিলে বার তে লোকগীত মানে যেত কি অছি বা আমর যেন ইতিহাস ঘটি যাওতলা তাকে বিহাল মানে রসর কেলি লহকি রে গীত গাই যাওতলি সেই ইতিহাস কে যেনটা কি আমর এটা কি উলি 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 ছবিলসায় কে বাজিলা গুলি কুদপালি মজা খুলি যে অছে গীতটা সে লোকগীত সে ভিতরে সেটা হুমোথি সেটা গাউলে ইতিহাস নাহলে ইতিহাস লেখা নেই হই তাহলে পশ্চিমাঞ্চল সে লোকগীত ভিতর বাহার করি ইতিহাসকে লেখুছেন হাতে গবেষক মানে তো এটাকে নেইকরি গোটে বহি সংকলনটে করা যাই পারবা কে হ্যাঁ হেবা সেটা সংকলন কলে তো বহুত বড়িয়া হেবা সেটা হ্যাঁ সে ভিতরে আমার ঘাস জমিদার র ইতিহাস মানে হে লোকগীত মানুষ লুকি করে রইতলা সব আপনি ইহাদে কহলে যে ঘাস জমিদার কর উপরে লোক গীতটে থিলা বলি করি আও আমি জানবার কে পেছু যে সেটা আপন অভিমন্যু সাহিত্য সংসদ র যেন বৈঠকি হতলা সেন বহুত থর গাইছন
आउ सेतिर पदे दुई पद रखुन रोसर खेली वो कुकरा डोकु बाजी लारी बोरिया घर ढेकी सालो बोधा घुड़ारी दुआरे हेला टेकी सालो बोधा घुड़ारी दुआरे हेला टेकी फूल जे राहे जे ओछे सिसोल पहाड़ो सिसोल पहाड़ पोरो ते ओछे घुड़ा धारो सोमलपुर धुबा टूठे बाजी गोला बोजा डाकोरा नागोरा देला धनो ओहर सोमलपुरिया रोजा रोसो रोसी को से खोरो भात टोप का टोप की गोला धनो ओहर घेसोर जमीदारो रोसो रोसी को से खोरो रोसर के लिबो उजल सिंह आर कुंजल सिंह दुहे बांधले जुली बेंद्रा मान के मौरी मारी देली आंख चोटा गुली इंग्रेज मन को बेंद्रा बोलते केन कना दी थे लेकिन बेंद्रा मान के मारी देली आंख चोटा गुली कुशेर बारी रखुची कुंजल सिंह और लड़ई देखी साहेब गोला घुची बेंद्रा डेरा बांधी थी ले ओंधारी बुरे ही ओंधारी बुरे टा हमारा हाट पदा लेकिन ओंधारी बुरे बोलते हैं ओंधार दी थी ले आम को जमाने चला जी बेंद्रा डेरा बांधी थी ले ओंधारी बुरे ही रिसे आए ले बेंद्रा माने गए से ले पुड़े ही बोर्जा रोए ले गां को मोटी बोरिया रोए ले धारे आठे रोको दुही गोला धनो बोर कुंजेल सिंगर मारे रोसो रोसी को से खोरो भाटें डुंगरी ठानो लेखा पथर तो पड़ी ले मुर्दारो रोसो रोसी को से खोरो रोसर के लिबो बाईसी पाँच पाली रे भई दामो त्या बड़ो नरसिंहनाथे किरिया खोला तार पुके मायला पुढ़ो साई दूली लुकी थीला ओरी सिंह मोला साई दूली लुकी थीला जी ओरी सिंह मोला नाई होटला होटे सिंह दीपांतर के गोला नाई होटला होटे सिंह दीपांतर के गोला कोलिया घुड़ार कानो माधो सिंह और पांचटा खुटी धनो मोहर बचिला नारेण रोसो रोसी करो तनो मेछाटी जीवन देला मुड़कोटा से घेसोर जुआन रोसो रोसी करो तनो आपनर कविता थी पुराण रो अमृत इतिहास रो कथानी दस्तान शास्त्र तत्व और लोकल लागि दुख दरद अत्याचारी लागि खेचा भरपूर रही से आपण जने गोयर पाठकान आपण केन सब बही पढ़ी करी एतकी भाव गर्भ लिखा लिखी पारिछन कॉपी गोटे साधक बोल बही पढ़वा कि नहीं लागे समाज के देखले आर सुनले तार निर्दिष्ट ठान के पहुँची जाए बुझे कि नहीं आम बही तो पटा जह पढ़ी पढ़ी नहीं आउ अन्य भाषा भाषी तो जाने नहीं उड़िया पढ़ी देनी बोल कर उड़िया टिके टिके जानसी तार बाहर विभिन्न केन केन ठाने प्रवचन है केन केन ठाने आलोचना है सारा सुनी सुना जाऊँ आउ रामायण महाभारत हरिवंश यहाँ मैंने सुनी करी ताके फेर पेट भितर ताके पाक करूँ आउ ताके फेर बाहर करी आउ लोकर तुक दरद से तो देखुचे समाज आखि गाँ थी जहाँ घटी जाऊँचे से सबुन से प्रकार घटुचे तो से लिखुले इतिहास जेनटा अवहेलित जिनिसटा धरुन होता ये सुंदर साय काव्यटा अवहेलित है कि संत कवि भीम भई इटा गोटे काव्य लिखिछे गोस्वामी तुलसीदास जेनटा अच्छा रसिया कवि तांकर जीवनी के नहींकरी ताकर काव्य कविता के नहीं जीवनी के नहींकरी ऋषि कवि गंगाधर लिखिछे ताकर जीवनी के नहींकरी के आघात प्रतिघात भितर कवि गति करी काव्य कविता लिखसी आउर माने कण होचे आंख देखसी सारा संसार के अपना के नहीं देखे तीन पुर कथा लिखी देसी कवितार कथा नहीं लिखी कवि तीन पुर कथा लिखसी हेले तार कथा के नहीं लिखे मुई के आघात प्रतिघात भितर गति करछे कि मुई केन दुख दारदरटा भोग करछे से कवि ही नहीं लिखी आपण आमर समलपुरी कोसली साहित्यर जेन पुरखा कवि थिले ताकर लिखा माने जरूर पढ़ी थिबे आउ से मानकर जेन अछे साहित्य कृति जेनटा आपनकु भल लागी छे किछि कहुन जेनटा कि आर मोर आखो कवि खगेश्वर सेठ थिले से जेन जेन काव्य रखी जेछन परछासती काव्य से परछासती काव्य होय तो भारतीय साहित्य भितरे दुर्लभ है से जिनिसटा
କବି ପରିଛା ସତୀ ଗୋଟେ ଭ୍ରଷ୍ଟାର ଚରିତ୍ରକେ ଲେଖିଛନ୍, ଗୋଟେ ବାଣୀ ବୁତଲ ଚରିତ୍ରକେ ଲେଖିଛନ୍ କବି। ଯେ ପଢ଼ିଲେ ଏଇଟା ବାଣୀ ବୁତଲ ଏ ବୋଲବା, କିନ୍ତୁ କବି ସେଠି ଏଡ଼େ ମହାନ କଥା ମାନେ ଲେଖିଛନ୍ ଯେ ଗୋଟେ ଦୁର୍ଗୁଣିଆନ୍ଟେ କହୁଛି, ଗୋଟେ ଭ୍ରଷ୍ଟାଟେ କହୁଛି ଯେ ମୁଇଁ ଗୋଟେ ଭ୍ରଷ୍ଟା ଏ ଦୁର୍ଗୁଣିଆ ନା ବୋଲିକିରି। ଶୁନ କୋ ମା ବହନେ ମୋର ନାଟା ପରିଛା ସତୀ, ମୋତେ ବଲସନ ବାନିହେନ୍ ଛାଡ଼ି ଘୟତା ଖାଇ ନଟି ବିଛାତି, ହେଇ ବସି ବୋଧବୁତିଆ ଦେଖି ଯାଏସି ରୋଦୁତିଆ, ଲୁକର ମାରେ ଶୁଣି ନାଇଁ ହୋଇ ବାହାକେ ବିଲାରୁ ଗୀତବୃତ୍ତି, ନାଇଁ ଖଟି ମୁଇଁ କାଁ କହେବ ଯେନ୍ ପୁଅ ଦେଇଥିଲା ଦେବ, ମିନ୍ ଖଟି କରି ମୁଇଁ ଛୁଆ ପାଇଥିଲି ବୋଲି ଲେଖିଛନ୍ କବି। ନାଇଁ ଖଟି ମୁଇଁ କାଁ କହେବ ଯେନ୍ ପୁଅ ଦେଇଥିଲା ଦେବ, ସେ ପୁଆ ଦେଇଥିଲେ କାଁ କଲଜାଫଟା କଥା ଶୁଏତି, ବେଲବୁଡ଼େ ମୁଇଁ ବାହାରକେ ଘଣ୍ଟା ଏକଲା ଯାଏସି ଧୋବେନ କଣ୍ଟା ପାଇଁଛିଆ, ବେଲେ ଲୋକ ଆସିଗଲେ ଅଟେ ପାନି ହେସି ବୁଦ୍ଧି, ଗାଁକେ ଆଇଲେ ବାବାଜୀ ମାତା ଜ୍ଞାନ ଶୁନ ସେ ରାଜସର୍ତା, ଏନ୍ତା ଗୋଟେ ଭ୍ରଷ୍ଟାଟେ ନିଜର ଦୁର୍ଗୁଣକେ ସମାଜ ଆଗେ କହି ଚାଲିଛି। କିନ୍ତୁ କବି କହୁଛନ୍ ତା ଦୁର୍ଗୁଣିଆନ୍, ସେ ଦୁର୍ଗୁଣିଆନ୍ ନିଜେ ମୁଇଁ କହୁଛେ ବୋଲିକିରି ସେ ଦୁର୍ଗୁଣିଆନ୍ କହୁଛେ, ନିଜର ଦୋଷ ଦୁର୍ଗୁଣକେ ମଣିଷ କେବେ ନାଇଁ କହି, କେନ୍ସି ମନୁଷ୍ୟ ନାଇଁ କହି ଯେ ମୁଇଁ ଏନ୍ତା ଦୋଷ କରୁଛେ କି ଭୁଲ କରୁଛେ ବୋଲି କେହି ନାଇଁ କହନ୍। କିନ୍ତୁ ସେନ ପରିଛା ସତୀ କହୁଛି ମୁଇଁ ଗୋଟେ ଦୁର୍ଗୁଣିଆ ନାଇଁ ବୋଲିକରି, ନିଜର ଦୋଷ ଦୁର୍ଗୁଣକେ ଯେହେତୁ ସମାଜର ଆଗରେ ବାଢ଼ି ଦେଉଛି, ସେହେତୁ ସେ ପରିଛା କହିଯାଇଛି ପରିଛା ସତିଆ। କାରଣ ବୋଇଲେ ଜଣଙ୍କର ମନେ ଗୋଟେ ଦୁଃଖଟେ ଥିବା, ସେ ଯଦି ଦୁଃଖଟା ଘାଟି ପକାଉଥିବା ପେଟ ଭିତରେ, ସେ ଯାଇକିରି ଆଉ ଜଣେ ତାର ଅନ୍ତରଙ୍ଗ ଲୋକ ସାଙ୍ଗେ କହିଦେଲା ବୋଇଲେ ତା ଦୁଃଖଟା ପାଇବ ନାହିଁବା, ଆର ଜଣେ କ'ଣ କହିଲେ ଅଧା କେ ଯିବୁ ନାହିଁ, ଆର ଜଣେ କହିଲେ ତିନି ପାଉ ନାହାନ୍ତି, ଆର ସବୁ କହିତେ କହିତେ ସେ ଦୁଃଖଟା ସବୁ ବାହାଟି ନେବା, ସେ ପରିଛା ହେଇଗଲା ସରିଗଲା ତାରଟା। ହେନ୍ତା ନିଜର ଦୋଷ ଦୁର୍ଗୁଣ କେ ନେଇ ଶେଷକେ କବି ଲେଖିଛନ୍, ମୁଇଁ ତ ଦୁର୍ଗୁଣିଆ ନାଇଁ କହି ନଉଛେ, କିନ୍ତୁ ସମାଜଟି ଯେନ୍ମାନେ ଆଜ ମୋର ବାକିରେ କାମ କରୁଛନ୍, ଆଉ ବାହାରେ ଛାଞ୍ଚା ଦେଖେଇ ହଉଛନ୍, ଲୁକି ଲୁକି କରି ପାଇଁ ପିଇସନ୍, ନାଇଁ ଜାନେ କାଇଁ ଜଲଦେପ୍ତି, ତାଙ୍କର ଉପରେ ଫୁଟିଛେ ସୁନାର ଫୁଲ, ଭିତରେ ଫୁଟିଛେ ଗୋବର ଛତି, କହିଟା ଲେଖିଛନ୍। ତ ମାନେ କାଣା ହଉଛେ, ନିଜର ଦୋଷ ଦୁର୍ଗୁଣକେ ଯିଏ କହିସି ସେ ମହାନ ହେ, ତାର ଭିତର ପରିଷ୍କାର ହେ। ତ ଆମର ହିରଣ୍ୟକଶିପୁ ତ ଦିନ ଛଉ ହିରଣ୍ୟକଶିପୁ କଥାନିଟା, ହିରଣ୍ୟକଶିପୁ ବାହାରେ କହୁଛେ ତାର ପୁଅ କି ଧପଉଛେ ସେଟା କେନ ନାରାୟଣ ଦେଖା ବୋଲିକିରି, ସେ ପ୍ରହ୍ଲାଦ କହୁଛେ ହଁ ବୁଆ ଜଗତ ବ୍ୟାପୀ ନାରାୟଣ ସବୁଠାନେ ଅଛନ୍, ସେ ନି କହିବାର ଯେ ମୁଇଁ ତ ଜଗତର ଗୋଟେ ବସ୍ତୁ ହେଁ, ମୋର ଭିତରେ କିଛି ବୋଲେ ପାଇଯାଏ ତାନ ସେ, କିନ୍ତୁ ତାର ଭିତରେ କିନି ଦେଖେ ଅଣଲେଇ ହେଉଛେ ସେ ବାହାରାଣେ, ହଁ ଭଗବାନ ତାର ଭିତରେ ଲୁକି ଯାଉଛନ୍। ଆସିକିରି ଦିନେ କାଣା ହେଇଛି, ନାରଦ ମୁନିକେ ଦେଖଲା, ନାରଦ ମୁନି ସେ ସ୍ୱର୍ଯ୍ୟକୁ ନାରାୟଣ ନାରାୟଣ ବହି କହି ଆସୁଛି, ଦେଖଲା ଯେ ଈଶ୍ୱର ନାରାୟଣ କହୁଛି ଇଏ ମୋର ପୁଅକେ ଶିଖେଇଥିବା ବୋଲଛି, ଆର୍ ତାର ଚୁଟି ଘିଚିଲା ଆଣିଲା, ତେହେର କହିଲା କେନ ତୋର ନାରାୟଣ ଅଛେ କହ, ସେ ନାରଦ କହିଲା ହଁ ନାରାୟଣ ଅଛନ୍, କେନ ଅଛନ୍, ନେ କ୍ଷୀର ସମୁଦ୍ର ନ ଅଛନ୍, ଦେଖ ସତ କହୁଛୁ ତ ନହେଲେ ତୋର ମୁଡ଼ ଛିଡ଼ି ଆମି ଏକା, ତେହେର ହଁ ଅଛନ୍, ଇହାଦେ କଥା ହେଇକିରି ହେଉଛନ୍ ତାଙ୍କର ସାଙ୍ଗେ, କୁଦଲା ସେନିକେ କ୍ଷୀର ସମୁଦ୍ର ନିକେ, ଦେଖଲା ଯେ ନାରାୟଣ ନାଇଁନ, ତାର ଗଦା ଥି ଢୁଡ଼ା ଗୁନ୍ଦିଲା ଆହୁରି ଗୁନ୍ଦିଲେ ନେଲା କ୍ଷୀର ସମୁଦ୍ର କି କାହିଁ ତେ ନାରାୟଣ, ତେହେର କୁଦଲା ନାରାୟଣ ଇ ନାରଦ ଉପରକେ ରିସ୍ମି ହେଇକରି, ନାରଦ କାଣା କହିଛି ହିରଣ୍ୟକଶିପୁର ଡରେ କିନ୍ଦ୍ରି କୁନ୍ଦ୍ରା ଯାଇକିରି କେନ ଲୁକିଛି, ତ ଇଏ ଯେନ୍ତା ପାଖେ ଗଲା ହିରଣ୍ୟକଶିପୁ କିନ୍ଦ୍ରି କରି ହାଜର କ୍ଷୀର ସମୁଦ୍ର କି ନାରଦ, ଦେଖଲା ଯେ ଭଗବାନ ଅନନ୍ତ ସଚ୍ଚାତି ଶୁଇଛନ୍, ତେ ସପ ହେଇଗଲା ମହାପୁରୁ ଓ ହିରଣ୍ୟକଶିପୁ ଆଇଥିଲା, ବୋଇଲା ହଁ ଆଇଥିଲା, ବୋଇଲେ ତମକୁ ଦେଖଲା ତ, ନାଇଁ ମୋତେ ନି ଦେଖି କେନ୍ ଦେଖଲ ସେ, ନାଇଁ ଲୁକି ନାଇଁ ନି ଏବେ କେନ ଲୁକିଲ, ହେ ନାରଦ ତାର ଭିତରେ ଲୁକି ଦେସି ଆଇଲେ କି। ସମାଜ ଭିତରେ ଦୁଇ ପ୍ରକାର ଲୋକ ଥିସନ୍, ଯାହାର ସୁର ଥିସି ତାହାକେ କହେସନ୍ ସୁର, ଆର୍ ଯାହାର ସୁର ନେଇଥାଏ ତାହାକେ କହେସନ୍ ଅସୁର। ବୋଇଲେ ପ୍ରହ୍ଲାଦ କହୁଛେ ଜଗତ ବ୍ୟାପୀ ବୋଲିକିରି, ଜଗତରେ ମୁଇଁ ଗୋଟେ ବସ୍ତୁ ମୋର ଭିତରେ କହିଛେ ବୋଲେ ପାଇଁ ଏତା ନ, ତାର ଭିତରେ ମୁଇଁ ଲୁକି ନେଉଛେ, ବୁଝିଲ କି ନି। କବି କେଡ଼ି ମହାନ କଥାଟି ନ ଉପସ୍ଥାପନା କରିଛନ୍ ପରିଛା ସତୀ କାବ୍ୟରେ। ଆଚ୍ଛା, ଆପଣ ତ ବହୁତ ଜାଗାକେ ଯାଇକିରି ଲୋକମାନଙ୍କର ଭିତରେ ଯେନ୍ ସାହିତ୍ୟର ପ୍ରସାର କରିଛନ୍, ସେଟା ଗୋଟେ ବଡ଼ କାମ ହେଇଛେ। କିନ୍ତୁ ଯେନ୍ମାନେ ଆପଣର ସଭାରେ ନି ଶୁନି, ସେମାନେ ଆପଣର ବହି ମାନେ ପଢ଼ିକିରି ସବୁ ଜାଣିଛନ୍, ଆଉ ବୋଧ ହୁଏ ପହିଲାଟା ଆପଣର ସୁରୁତେ, ତେହରୁ ଭାବେ,
तेहरु विद्या प्रकाशनी कटक प्रकाश कला हलदर ग्रंथावलिया तो बही माने खणे खणे छापी छ छोट छोट बही माने भी बहुत ये है छे किंतु बाजार रे जेंटा हमको मिली छे संकलन आकार रे ये तीनटा बही पूरा सबु आड़े सबु पाठक मान को ठाने प्रसारित है छे लाइब्रेरी रे अछे तो इथिर जेन माने मुखिया थिले जेन माने उद्यम करी करी ये कर थिले ताकर बाप दे मुटी के खाली पचरामी सुरुत पहला जन संकलन बाहरला तार उद्योगता किए थिले और से भी उद्योगता थिले माने संबलपुरी साहित्य संगीत नाटक एकेडमी टू पढ़ा हैला संबलपुरे कैबिनेट मंत्री थिले दुर्गा प्रसाद पटनायक तो सिटें के विनोद पसायत ये प्रहलाद दास जन थिले प्रहलाद दास तगर जगन हई कान ई दरली गुडा तो से माने ताकर चेष्टा रे विनोद प्रसाद प्रहलाद दास आउ का सतपथी की एटा गुटे से माने हे ये उद्यम करथिले आ सेटा छपी देथिले सुरुत की तापर मुरारी मिश्र ई देथिले ई ताको छापी करी ई अभिमन्य साहित्य संसद ओछाटा बही आकारे छपाई केला आरो को खो गो संबलपुर रो से महासती और बिला के छापी थे भाप के छापी थे बलांगीर वाले आर सुरत के हमने छापी थे सुरत फिर चार चार थोड़ी टाइम गला छपा हल्दर ग्रंथा बोले किंतु जन काम टे है जे जन बही आकर बाहला सेटा सारा ओडिशा रे उपलब्ध हला कहाँ थे लिए इतार प्रकाश होगा थे लिए कटक रू आओ सेटा सारा ओडिशा पुस्तक भंडार मिली थिला आउ आपनर साहित्य के ओडिशा व्यापी करथिला आउ से बही के छपावार लगे जेन उद्यम करथिले आमर ए पश्चिम ओडिशा के ना गया द्वारिकानाथ नायक से धनुपाली रह द्वारिकानाथ नायक यहाँ से केंद्र साहित्य अकादमी रे मेंबर टी ही जेन छै जों द्वारिका नायक तकर उद्यम थी सारा विद्या प्रकाशन के दिया हेला आउ से गढ़ी थिले हलधर सांस्कृतिक परिषद समलपुर दिलीप पाढ़ी प्रशांत माझी सिद्धार्थ पंडा दरिखा नायक श्यामसुंदर धर एंता है से उन्हें करी थी लेकिन सुंदर साय काव्यटा फ्रेंच सेम्पोरियन छपी था समलपुर तापर हिंदी अनुवाद कले सेटा सारस्वत छपाला हिंदी अनुवाद कले शिवप्रसाद मिहिर नवभारत सांबादिक से रेमंडा आपण आज के 300 नु एतका अनुष्ठान नु सम्मानित हेचन हेले आपण जेन पहला सम्मान पेथिले बोधे सेटा आर्ट एंड आर्टिस्ट रो है 1991 मसिया थी ये बात कोइ छि कि बरगोज सा बाहर कोइ छि टोनी बरगोज हां कुइली विवेक कविता माने बाहर कोइ छि आर्ट एंड आर्टिस्ट जो आपनी आ से सम्मानित हेला बले जेन हेतिला आपण स्मृति रु किछि दु सम्मान माने जेन पाई थे नहीं नहीं आर्ट एंड आर्टिस्ट जेन सम्मानित थे ले सेनर अपन और जेन अभिज्ञता थिला पहला पुरस्कार जेतु सेटा थिला अपन 1991 मसिया रे पहला कविता लिखले छपा हला सही वर्ष ही अपन पे गले सम्मान आजकल लोकु जुग जुग टाकबार पड़ु छे मरी गला उतारा भी सम्मान माने मिलु छे किंतु अपन से साले मिली गला बोले अपन जेन मनर भावटा थिला से मीटिंग रे से मन भावटा ମୋତେ ଯେତେବେଳେ ସମ୍ମାନ ଦେଲେ ମୁଇଁ ଇଟା ଅଣାଲୋଚିତ ଭାଷାଟିଏ ଭାଷାକେ କେହିନି ପଚାରୁଥାଏ ଯଦିଓ ଲେଖୁଥିଲେ କେତେଜଣ ହାତଗନ୍ତି ଲେଖକମାନେ ଗୀତ ଆକାରରେ ଲେଖୁଥିଲେ ବିନୋଦ ପସାୟତ ମୁରାରୀ ମିଶ୍ର ନାଖୁଡ଼ି ପଣ୍ଡା ଇମାନେ ଯେନ୍ଟାକି କେଲିକଦମ ତଳେ ବସି କୁଲାକାନ ବସିକରି ରୁମଝୁମ୍ ବାଜି ମରଝୁମ୍କା ପାଇରି ବାଜୁଛେ ମାନଲ ଆସ ଏ ବୋଲ ଖୁରେ ଫୁଲ ଏନ୍ତା ଗୀତ ଆକାରରେ ଲେଖୁଥିଲେ ସେମାନେ तो कविता आकारे अन्य भाषा भाषी मानक जेन्ता पाठ्य पुस्तक रे प्रचलित होचे कविता माने आमर भाषा रे काई जे नि हवाई ई उद्देश्य थिला मोर जेते बेलके से उद्देश्य नै करी कविता लेखली से कविता के आर्ट एंड आर्टिस्ट जेतेला छपाला आर सम्मानित कला संबलपुर रे संबलपुरी भाषा के सम्मान नै देथे कि एबे आउ मोर आगनु फेर लेखिथिले ମାନେ ଇଏ ତାକୁ ନା କାହିଁ ନା କି ଯେନ୍ ଗୁପକୁଡ଼ୁ ଘବ ଘବ ଲେଖିଛନ୍ ସତ୍ୟନାରାୟଣ ସତ୍ୟନାରାୟଣ ବହି ତାର ଲେଖିଥିଲେ ଯେ ହେନ୍ତା ଆକାର ତ ନିର୍ସେ ବି ଗୀତ ଆକାର ଲେଖିଥିଲେ
तो जेते ने लेखली से कविता आर से सम्मान देले तो मते जनता हेले मते एक गर्व अनुभव लागला जे मोर भाषाटा कोसली भाषा समलपुरी भाषाटा माने आज ऊपर के उठवा उठवा ताने एंता हेकरी पाठ्यपुस्तक मान के प्रचलित हे पारबा बोलिकरी मोर आशाटी आगे बढ़ी चलला ଏଇଟା ମୋର ଗର୍ବ ନେଇ କରି ଭାଷା ମୋର ଉଠିଲା ବୋଲିକରି ମୋତେ ଟିକେ ଗର୍ବ ଲାଗିଲା ସେଠାନେ ଆଉ ଲୋକମାନଙ୍କୁ ମୁଁ ଦେଖାଇ ଦେଇଥିଲି କହିଥିଲି ବି ସେଟା ସେଠାନେ ମୋର ବକ୍ତବ୍ୟରେ କହିଥିଲି ଯେ ଆମର ଭାଷା ବି ଏନ୍ତା ଷ୍ଟାଣ୍ଡାର୍ଡ଼ ଭାଷା ଏ ଉତ୍କୃଷ୍ଟ ଭାଷା ଏ ଏ ଭାଷାଟି ଆମେ ଲେଖା ମାନେ ଲେଖମା ଖାଲି ଇଏ ନୁହେଁ ସେ କବିତା କଥାନୀ ପ୍ରବନ୍ଧ ରମ୍ୟ ରଚନା ସବୁ ହିଁ ହେଇପାରବା ଏଇଟା ବୋଲିକରି ମୁଁ କହିଥିଲି 2008 ମସିହାତି ଛପା ହେଲା ତପଚାରି କାବ୍ୟ ବହିକେ ଆପଣ ଶ୍ରୀ ସଞ୍ଜୟ ସୁପକାର ଓ ତାଙ୍କର ସିଆନୀ ସବିତାକର ହାତେ ସମର୍ପଣ କରିଛନ୍। ଆଉ ସଞ୍ଜୟ ଆଜ୍ଞାଙ୍କର ଯେନ୍ ଅବଦାନ ଅଛେ ସେ ବିଷୟଟି ଦ୍ୱିପଦ କହୁ। ସଞ୍ଜୟ ସୁପକାର ହେଉଛନ୍ ଆର୍ଟ ଏଣ୍ଡ ଆର୍ଟିଷ୍ଟର ମାନେ ଇଏ ପୃଷ୍ଠପୋଷକ ସବୁ ପ୍ରହ୍ଲାଦ ଦାସ ସେଠି ସଂଯୋଜନା କରୁଥିଲେ ଆର୍ ପୃଷ୍ଠପୋଷକ ହେଉଛନ୍ ସଞ୍ଜୟ ସୁପକାର। ଆଚ୍ଛା ସବୁ ଯେନ୍ ସମ୍ମାନଟା ଦେଲେ ସବୁ ସଞ୍ଜୟ ସୁପକାର ହାତ ଦେଇଛନ୍। ସେ ତାଙ୍କର ଆୟୋଜନ ବି ସବୁ ଏ ତାଙ୍କର ପ୍ରେସ୍ ବି ଥିଲା ତ ସେ ଯେତେବେଳେ ଏ ସମ୍ମାନଟା ଦେଲି ତ ମୁଇଁ ଯେତେବେଳେ ସେ ମନେ ମନେ ଖେସାଲି ଯେ ମୁଇଁ ଯେନ୍ ଛୁଆଟା ଜନ୍ମ କଲି ସେ ମୋତେ ପାସରି ଦେଲା କେଁ ବୋଲିକରି ତାଙ୍କର ମନେ ମନେ ଭାବୁଥିଲି। ସେ ଏ ଗୋଟେ ସମ୍ବାଦର ଗୋଟେ ଇଣ୍ଟରଭ୍ୟୁରେ ମୁଁ ସେ କଥା କହିଥିଲି ସଞ୍ଜୟ ସୁପକାରର କଥା ତ ଯେତେବେଳେ ସେ ପଢ଼ିଲେ ସେ ସମ୍ବାଦଟା ସେ ବହୁତ ଖୁସି ହେଇଗଲା ଆର ମୋତେ ମାନେ ଫୋନ୍ କଲି ଯେ ନାଇଁ ନାଇଁ ମୁଇଁ ଭାବୁଥିଲି ଏନ୍ତା ପାସରି ନେଲାନ ବୋଲିକରି କିନ୍ତୁ ତୁମର ମନ ନେଇଯିବାର ତାହେଲେ ସେ ଜିନିଷ ରଖିଛ ମନେ ବୋଲିକରି ବହୁତ ଖୁସି ହେଲେ। ତ ଏଇ ବହିଟା ଯେତେବେଳେ ଲେଖିଲି ସେତେବେଳେ ମୁଇଁ ଟିକେ ଲେଖିଲି ଯେ ଯେନ୍ମାନେ କି ଚାଲି ଶିଖାଇଛନ୍ ଢଡ଼ ବର୍ଗ ସ୍ଥଳେ ଯେନ୍ ସବିତା ଆଉ ସଞ୍ଜୟ ସେ ଘରକେ ନେଇକରି ସବୁ ତାଙ୍କର ଆଦର ସତ୍କାର ଯେତିକି ଥିଲା ଆଉ ଆମର ଆର୍ଟ ଆଣ୍ଡ ଆର୍ଟିଷ୍ଟ ଯେନ୍ ଇଂରାଜୀ ପତ୍ରିକା ବାହାର କରୁଥିଲୁ ସେଥି ସବୁ ଲାଭଲବ୍ଧିଟା ତୁମର ଠାନେ ସମ୍ବଲପୁରୀ ନଥିଲା ବୋଲିକରି କହିଲି। ଇଂରାଜୀ ପତ୍ରିକା ଆଣିନି ଆର୍ଟ ଆଣ୍ଡ ଆର୍ଟିଷ୍ଟ କେତେ ବର୍ଷ ଇଂରାଜୀ ବାହାର କରିଛନ୍ ତେହେରୁ ଇଂରାଜୀ ସେ ସବୁ ନେଇ ଚଲଲା ବୋଲିକରି ଫେର୍ ଓଡ଼ିଆ ଦେଲେ ସମ୍ବଲପୁରୀ ଦେଲେ ସେଥି ତ ସେ ଓଡ଼ିଆ ବି ସେ ସିଆଡ଼େ ତଲ ପଡ଼ିଗଲା ଇଂରାଜୀ ବି ତଲ ପଡ଼ିଗଲା ଖାଲି କୁଶଲିଟା ଉଠାଲା ସେଥିରେ ବୋଲିକରି ସେମାନେ ଖୁସି ହେଲେ। 1997 ମସିହାତି ଶ୍ରୀରାମଚନ୍ଦ୍ର ଭବନ ଠାନେ ଆପଣ ଗୋଟେ କବିତା ଆସର କରାହେଇଥିଲା ଆଉ ସେନ ଆମର ପଶ୍ଚିମ ଓଡ଼ିଶାର ଯେନ୍ମାନେ ସମ୍ବଲପୁରୀ ସାହିତ୍ୟରେ ଅଛନ୍ ଆଗଧାଡ଼ିରେ ଥିଲେ ସେମାନେ ସେଟାକେ ଆପଣଙ୍କ କବିତାମାନଙ୍କୁ ଓଡ଼ିଆରେ ସେନ ପ୍ରେଜେଣ୍ଟେସନ୍ ବି ଦେଇଥିଲେ ଆଉ ସେଠାନେ ବହୁତଟେ ଓଡ଼ିଆ ସାହିତ୍ୟର ରଥିମାନେ ଥିଲେ ଆଉ ସେ ସଭା ବିଷୟଟି ସଂକ୍ଷିପ୍ତି କହୁ। ସେଠି କ'ଣ ହେଇଛେ ମାନେ ସମସ୍ତଙ୍କର ଧାରଣା ଥିଲା ଡାକିଥିଲେ ସେ ଆମର ସେ ଥିଲେ ସେତେବେଳେ ରଞ୍ଜିତ ପଟ୍ଟନାୟକ ରଞ୍ଜିତ ପଟ୍ଟନାୟକ ସେ ଫିଲ୍ମର ପ୍ରଡ୍ୟୁସର ଆନ୍ ସେ ଯେତେବେଳେ ଡାକିଥିଲେ ସମସ୍ତଙ୍କୁ ସେମାନେ ଆସିଥିଲେ ତାଙ୍କର ମହା ଦେଖିକରି ତାଙ୍କର ଧାରଣା ନେଇଥିଲି ଯେ ସମ୍ବଲପୁରୀ ଭାଷାରେ ହେଁ କେନ୍ ରଙ୍ଗବତୀ ଲବଙ୍ଗଲତା ଏନ୍ତା ଗୀତଟେ ଗାଇବା କି କାଣା କରିଥିବା ଏନ୍ତା ଭାବନା ଥିଲା ତାକେ ଇଏ କରିବେ ସମ୍ମାନ ଦେବେ ବୋଲିକରି ସମସ୍ତ ମାନେ ରତ୍ନାକର ଚୈନୀ ଅମରେଶ ପଟ୍ଟନାୟକ ଇ ମାନେ ଯେନ୍ ସବୁ ଥିଲେ ମନୋରମା ମହାପାତ୍ର ଲୋପାମୁଦ୍ରା ମହାନ୍ତି ଗୋଟେ ଗାଡ଼ିରେ ଆଇଲି ସେଦିନ ସେଦିନ ଥିଲା ମହିଳା ଦିବସ ତ ତାଙ୍କର ଆସିଲେ ଭଙ୍ଗ ଭଙ୍ଗ ତେରୁ ଆଉ ପଶିଆଲି କହିଲେ ଏ ପୁଅ ରଞ୍ଜିତ ପଟ୍ଟନାୟକ କି ଯେ ଦେଖ ଆମେ ଆଜି ବହୁତ ଆମର ପ୍ରୋଗ୍ରାମ ଯିବାର ଅଛି ଆଉ ବହୁତ ଜାଗାକୁ ଆଉ ତୁ ଅଧଘଣ୍ଟା ଭିତରେ ତୋର ପ୍ରୋଗ୍ରାମ ସାରୁଛୁ ତ ସାର୍ ନେଲେ ଆମକୁ ଦୋଷ ଦେବୁନୁ ନ ଆଇଲେ ବୋଲିକରି ଆଉ ଆମେ ପଳେଇବୁ କହିଲେ ନାଇଁ ମାଉସୀ ସେ କବି ଆସି ଯାଇଛନ୍ତି ଆଉ କାହିଁ ଡେରି କରିବା ବୋଲେ 4 ବଜେନ ତେହେରୁ ଆରମ୍ଭ ହେଲା 4 ବଜେନ ଆରମ୍ଭ ହେଲା ତେହେରୁ ସମ୍ମାନିତ କଲେ ଉପାଧି ପ୍ରଦାନ କଲେ ତାପରେ କବିତା ଆସର କିଛି ଶୁଣମୁ ବୋଇଲି କିଛି ଶୁଣବାର ଭିତରେ 3ଟା କାବ୍ୟ ଆର 13ଟା କବିତା ଶୁଣିଲି
ରାତିରେ 10:30 ବାଜିଲା। ସେତେବେଳେ କିଏ କିଛି ନେଇ କହି ତାକୁ ଫେର ତୁମକୁ କେନ୍ତା ଲାଗିଲା ବୋଲି ଡାକିଲି ସମସ୍ତଙ୍କୁ। ସେ ଯେନ୍ ଟିକେ ଟିକେ ଦେଇଛନ୍ ସେଟା ଗ୍ରନ୍ଥାବଳୀରେ ଲେଖା ହେଇଛି ସମସ୍ତଙ୍କୁ ଡାକ। ଅମରେଶ ପଟ୍ଟନାୟକ କିଏ ରତ୍ନାକର ଚୟନୀ କିଏ ଆମର ସେ ଦୂରଦର୍ଶନ ରତିକାନ୍ତ ମିଶ୍ରକୁ ଡାକିଦେଲେ, ସମସ୍ତଙ୍କୁ ଲୋପାମୁଦ୍ରା ମହାନ୍ତିଙ୍କୁ ଡାକିଦେଲେ। ତାପରେ ସେନେ 10:30 ସେ ମୋତେ ଜାବୁଡ଼ି କରି ଧରି ପକାଲି ମନୋରମା ମହାପାତ୍ର, ଯେ ତୁଳସୀଦାସଙ୍କର ଜୀବନୀ ଯେନ୍ କହୁଥିଲି ରଷିଆ କବି କାବ୍ୟରେ, ତାଙ୍କର ଆଖିର ପାଇଁ ଆର୍ ନାକର ସିଂହନ ଗୋଟେ ହେଇଗଲା, କାନ୍ଦି ପକାଲି ଯେତେବେଳେ ଧରି ପକାଲି ମୋତେ। ଆଉ ସେତେବେଳେ ସେ କହିଲେ ଯେ ଇଏ ରଞ୍ଜିତ ପଟ୍ଟନାୟକ କ'ଣ ମାଉସୀ ତୁମେ ପରା ଅଧ ଘଣ୍ଟା ରହୁଥିଲ, ଦେଖୁନ ରାତି 10:30 ବଜିଲାଣି ବୋଲି। ତେହେରୁ ସେଠାରେ ମନୋରମା ଗୋଟେ କଥା କହିଥିଲେ, କ'ଣ କରିବି ରେ ପୁଅ, ମୋ ପୁଅ ହଳଧର ରଖିଦେଲା, ଆଉ ଏଇ ରାମଚନ୍ଦ୍ର ଭବନରେ ଭୀମ ପଶ୍ଚିମ ଓଡ଼ିଶାର ଭୀମ ଭୋଇ ଗଙ୍ଗାଧର ପରେ କାହାର ଫଟୋ ରହିବ ରାମଚନ୍ଦ୍ର ଭବନରେ, ସେଟା ହଳଧର ନାଗର ରହିବ ବୋଲିକରି ସେ କହିଥିଲେ। ସ୍ୱର୍ଗତ ଶ୍ରୀ ଖଗେଶ୍ୱର ଶେଟ୍କର ପରିଛାସତୀ ଯେନ୍ତା ଗୁଟେ ସମୟଜିତା ସାମାଜିକ କାବ୍ୟ ହେ, ଆପଣଙ୍କର ଠାନୁ ବି କୋଶଲି ସାହିତ୍ୟ ପ୍ରେମୀମାନେ କିଛି ସାମାଜିକ କାବ୍ୟ ଆଶା କରୁଛନ୍, ଇତାର ବାବଦେ ଆପଣଙ୍କର ମତାମତ ଆଉ କାଣ ଭାବିଛନ୍ କେ ହେନ୍ତା ସୃଷ୍ଟି କରବାର୍ ଲାଗି? ହଁ, ସୃଷ୍ଟି କରବାର୍ ଲାଗି ତ ମୁଇଁ ଭାବିଛେଁ, ସମାଜ ଭିତରେ ଯେନ୍ଟା ହେଇଯାଉଛେ ନିହେ ଲେଖବାର୍ ତାହେଲେ ବହୁତ ଲେଖୁଛେଁ। ଆମର ଇତିହାସ ଉପରେ ବେଶୀ କରି ଟିକେ ଦୃଷ୍ଟି ଦେଉଛେଁ, ସାମାଜିକ ଉପରେ ବି ଲେଖ୍ମି। ସେ କାବ୍ୟଟା ମୋର ଭାବନା ଅଛେ, ସେ ଭିତରେ ଅନେକ କଥା ଗୁଡ଼ିଏ ଅଛେ ସାମାଜିକ କାବ୍ୟ, ଯେନ୍ତାକି କବି କବି କବିଶ୍ୱର ସେଠି ଲେଖିଛନ୍, କାହାରି ଦୃଷ୍ଟି ଯେନ୍ତା ନି ପଡ଼୍ବାର୍। ଯେନ୍ତାକି ମୋର ଗୋଟେ କବିତା ଯେନ୍ଟାକି ଯେନ୍ଥିରେ କି ପୁରସ୍କାର ଆଣିଥିଲି ଇନୁ, କାଣିକି ଅନୁଗୁଳ ନେଲକରୁ ଫାଷ୍ଟ କ୍ଲାସ୍ ପୁରସ୍କାର ଆଣିଥିଲି, ସେଟା ଗୋଟେ ସାମାଜିକ କବିତା, କିସ୍ମି କବିତା ଏଥିରେ ସଫା ହେଇଛି, ଯେନ୍ଟାକି ସାମାଜିକ କବିତା। ଆଜି ଦୁନିଆରେ ଯେନ୍ କିସ୍ମି କିଏ କିସ୍ମି କି ବୋଲେ ଯେନ୍ ସବରେନ୍ କିଏ ସେଟା କିସ୍ମି ନାଚ ବୋଲସନ୍, କିସ୍ମି ନାଚ ବୋଲସନ୍, ସେଟାକି ସବରେନ୍ ନାଚ୍ସି ଯେନ୍, ତ ସେଟାକି ଯେନ୍ ଦିନ ବେଲେ ଲୋକଙ୍କର ଆଗାଡ଼େ ନାଚୁଛେ ଗାଁ ଭିତରେ, ଆର୍ କିଏ କାଣା ଦେଲେ ଭାତ ଦେଲେ, କିଏ ଚାଉଲ ଦେଲେ, କିଏ ପଇସା ଦେଲେ, କିଏ ତୁନ୍ ଶାଗ ଦେଲେ ନେଉଛେ, ଆଉ ତାର ଦାମ କାମ କିଛି ନେଇନେ, ଯିଏ ଜାଣା ଦେଲା ତା ନେଉଛେ, କିଏ ପଇସା ଦେଲେ ଦେଲେ, ତ ସେ ଯେତେବେଳେ ଗାଁ ଭିତରେ ନାଚୁଛେ ଦିନ ବେଲା, ସମସ୍ତଙ୍କର ଆଖିରେ ସେ ଗୋଟେ ଯେନ୍ତା ବେଶିଆ କବି ଦେଖ, ସେଟା ଗୋଟେ ସତୀଆ ସତୀ ସୀତା ଠାନୁ ବି ଆହୁରି ସତୀଏ, ତ ସେ କବିତାଟା ଯେନ୍ ଉପସ୍ଥାପନା କରିଛେ ଏନ୍ତା ସାମାଜିକ କବିତା। ଆପଣ ସଂଗ୍ରାମୀ ପୀଠ ଘେସ ଜମିଦାରକର ଗାଁଥି ରହୁଛନ୍, ଘେସ ଜମିଦାର ବଂଶର ବୀରମାନଙ୍କର ବିଷୟରେ କବିତା ଲେଖିଛନ୍, ଆପଣନୁ ଆମର ଯେନ୍ କୋଶଲି ସାହିତ୍ୟର ଭାଷାପ୍ରେମୀମାନେ ଅଛନ୍, ଇ ସଂଗ୍ରାମୀମାନଙ୍କର ଘେସ ସଂଗ୍ରାମୀମାନଙ୍କର ଉପରେ ବି ଗୋଟେ କାବ୍ୟକେ ଟାକିଛନ୍, ଇତାର ଉପରେ ଆପଣଙ୍କର କିଛି ଭାବିଛନ୍ କେ? ହଁ, ଭାବିଛେଁ, ସେ ସବୁ ଲେଖ୍ମି ନୁହେଁ ଲେଖ୍ବାର୍ ତେନ୍ ଘେସ ଜମିଦାର ପରେ ନିଶ୍ଚୟ ଘେସ ମାଟିର ଯେତେବେଳେ ମୁଇଁ, ଆଉ ସବୁ କଥା ମୋତେ ବି ଜଣା ଅଛି, ଯହ ଆମେ ଇତିହାସ ସଂଗ୍ରହ କରିଛୁଁ, ତାପରେ ସୁଭାଷ ମେହେର ଅଶୋକ ପୂଜାରୀ ଲେଖିଛନ୍ ତାର ଉପରେ ଇତିହାସ, ତ ହେଟା ନିଶ୍ଚୟ ଲେଖ୍ମି କାବ୍ୟ ଆକାରେ, ସେଟା ଯହ କଡ଼ା ନି ଲାଗେ, ଯେ ଇତିହାସ ସଂଗ୍ରହ କରବାଟା ସୁରେନ୍ଦ୍ର ସାଏ କାବ୍ୟରେ ମୋତେ ଯହ କଡ଼ା ଲାଗିଥିଲା, କାହିଁକି ମୋର ପଶ୍ଚିମ ଓଡ଼ିଶାର ସବୁ ଇତିହାସ ଗୁଡ଼ାକ ଲେଖିଛେଁ, ସେଟା ସେଟା ସଂଗ୍ରହ କାଏଲ ଲାଗିଥିଲା, ଆଉ ଇଟା ସଂଗ୍ରହ କରିବା କାଏଲ ନି ଲାଗେ, ଲେଖ୍ବାର ସମୟ ଟିକେ ଦରକାର ମୋତେ। ଆପଣର ଯେନ୍ ଦୁଇଟା ସାମାଜିକ କବିତା ଅଛେ, ତୁମେ ଶିଖ ସମ୍ବଲପୁରୀ ଔର୍ ଟିକରପଡ଼ାର ବେସୁଏନ୍, ଇଥି ଆପଣ ଯେନ୍ ଓଡ଼ିଆ ଶବ୍ଦର ବ୍ୟବହାର କରିଛନ୍ ଆଉ ସଂଯୋଜନା କରିଛନ୍, ସେଟା ଗୋଟେ ସ୍ୱର୍ଗୀୟ ଅନୁଭବଟେ ଦେବା କେନ୍ସି ଗବେଷକକେ ବି, ଓଡ଼ିଆ ଆଉ ସମ୍ବଲପୁରରେ ମିଶିକରି ଯେନ୍ଟା ରଖା ହେଇଛେ, ତ ସେନୁ ଅନୁମାନ କରାଯାଏସି ଯେ ଆପଣ ଯଦି ହାତ ଚଲେଇଥିଲେ ଓଡ଼ିଆରେ ବି ସାହିତ୍ୟ ସୃଷ୍ଟି କରିପାରିଥିତେ, ବେଲେ ଆପଣ ଖାଲି ସମ୍ବଲପୁରୀ ଥି କରିକରି କାଁଥିଲେ କି ଅଟକିଛନ୍, ଓଡ଼ିଆରେ କାଁ ହେଲା ଯେ ନିକରି ଆପଣଙ୍କ ବ୍ୟକ୍ତିଗତ ମତାମତ ଏ ଉପରେ? ଦେଖ, ଆମର ଭାଷା ହେଉଛି, ମାତୃଭାଷା ହେଉଛି ସମ୍ବଲପୁରୀ କୋଶଲି। ଆଚ୍ଛା, ଇ ଭାଷା ଭିତରେ ଆମର
ମାନେ ଗୀତ ଭାଷା ଉପରେ ଯାହା ଅଛି ସେଟା ଆମର ଯେନ୍ ସିର୍ଜିନା ଜିନିଷ ଅଛି ଆମର ଭାଷାର ସିର୍ଜିନା ଅଛି କିନ୍ତୁ ଓଡ଼ିଆ ଭାଷାର ମୁଇଁ ନି ପାଇବାର ଥଲକୁଲ ସେ ସିର୍ଜିନା ଅଛି ବୋଲିକରି ବୁଝିଲେ କି ନି ଯେନ୍ଟାକି ଆମର ଆଡ଼େ ହେ ତମେ ଶିଖ ସମ୍ବଲପୁରୀ ଯେନ୍ଟା ଆମେ କହେସୁଁ ଲିଆ ତାହାକେ ବୋଲଛନ୍ତି ମାନେ ଖୋଇ ଖୋଇ ବୋଲେ ଲିଆ ଯେନ୍ ଛୁକ୍ଲାଟା ଅଲଗେଇ ଦେସନ୍ ହେଲେ ଖୋଇ ବୋଲସନ୍ ଛେନା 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 ବୋଲେ ଖର୍ସିକେ ଆମେ ଶୁଖେଇକରି ଛେନା ଜାଲସୁଁ ଇମାନେ ତ ସେ ଗୁରସ୍ ଖିର୍ସାକେ ବୋଲୁଛନ୍ ଛେନା ଜାଲ ଜାଲ ହେଁ ଜାଲ ବୋଲେ ଆମେ ସେ ଜାଲ୍କେ କାଟିକରି ଅଦା କରୁଛୁ ଛୁଇଁ ବୋଇଲେ ଆମେ ଘରେ ଘସଲା ଛୁଇଁକେ କହୁଛୁ ତ ସେନ୍ତା ମାନେ ଇନେ ଯେତେବେଳେ ରହୁଛ ଇନ ଶିଖବାର କଥା ଆଉ ସେଟା କହେବାର କଥା ଆମେ ବୁଝୁଛୁ ଉଲ୍ଟିଆ ଆର୍ ତାମାନେ କହୁଛନ୍ ପାଖି କିନ୍ତୁ ସେଥିର୍ ଭିତରେ ଠିକ୍ ନି ରହିବା ଆମେ ଯେନ୍ ମୁନଗା କହୁଛୁ ତାକି ମାନେ କହୁଛନ୍ ଛୁଇଁ ହଁ ଆଉର୍ ଗୋଟେ କଥା ଆଉ ଟିକର ପଡ଼ାର ବେଷ୍ଟ ହେଟା ମୁଇଁ ଆଖି ଦେଖ୍ଲାଟେ ଆଉ ପଚରାଲାଟା ହେଟା ଏଥିରେ କଳ୍ପନା ନାଇଁନ ସତ୍ୟ ତାର୍ ସାଙ୍ଗେ କଥା ହେଇଛେ ମୁଁ ଆଚ୍ଛା ଆପଣ ବହୁତଟେ ଆମେ ଆଲୋଚନା ଚାଲସି ଆମର ଭିତରେ ତ ହଲଦର ଆଜ୍ଞା ସେଟା କେନ୍ ମସିହାତି ଯାଇଥିଲେ ସୋର୍ କରିପାରବେ କେଁ ଆଉ କାଁ ଥିର୍ ଲାଗି ଯାଇଥିଲେ ସେନ୍କେ କେନ୍ ଠାନ୍କେ ଯେନ୍ ଯାଇଥିଲେ ଟିକର ପଡ଼ା ସେଥିରେ ଆମେ ଯାଇଥିନୁ କୋଣାର୍କକେ ଭୁଜିଲା ବେଲ୍କେ ରନ୍ଧାବଢ଼ା କେନ କରି ଖାଏମା କେନ ଖାଏମା ବୋଲିକିରି ସେମାନେ ବୋଇଲେ ଇଠାନେ ଅନୁଗୁଳ ନୁ ପଳେଇଯିମା ଟିକର ପଡ଼ାକେ ସେନ ସାତକୋଶିଆ ଗଣ୍ଡ ମଗର ଚାଷ ହେଉଛି ମଗର ଚାଷ ସେନ ହେଉଛି କି ନି ସେ ମଗରମାନେ ବି ଦେଖ୍ମା ଆର ମହାନଦୀରେ ଭଲ ସିନ୍ ସିନେରୀ ଅଛେ ସେଠାନେ ସେଠାନେ ରହେମା ଗାଧୁଆ ପାଧୁଆ କରିକିରି ଆମକୁ ଜଣା ନାଇଁନ ସେ ଭିତରେ ଇ କାମ ହେଉଛି ଇ କବାରରେ ବୋଲିକରି ସେଠାନେ ବନଭୋଜି କରିଯାଉଛନ୍ ସେଠାନ୍କେ ତ ଆମେ ଗଲୁ ସେଠାନ୍କେ ତ ସେଠାନ୍କେ ମୁଇଁ ଜାଣିଲି ଯେ ଏଇ ପ୍ରକାର କାରବାର ହେଉଛେ ତେହେର ମୁଇଁ ଗୋଟେକେ ପଚାରିଲି ବହେନ ବୋଲିକରି ତାହାକେ ନାତା ଧରିନି ଆଉ ତାହାକେ କହିନି ଯେତେବେଳେ ସେ ଭି ନିଜେ ତା ସେ ଭି ମନୁଷ୍ୟ ତାର ହୃଦୟ ଅଛି କିନ୍ତୁ ସେ ଅଭାବେ ସ୍ୱଭାବ ନଷ୍ଟ କରିକିରି ଆଚ୍ଛା ଆପଣ ଇ କବିତାରେ ଯେନ୍ତା ତାର ବେଦନାକେ ଆପଣ ସେଥି ପ୍ରତିଫଳିତ କରିଛନ୍ ଆମର ସମାଜର ଗୋଟେ ଅନ୍ଧକାର ଦିଗ୍କେ ଆପଣ ଉକିଆ ଫିକିଛନ୍ ହେନ୍ତା କବିତା ଆମର ଯେନ୍ମାନେ ଗବେଷକ ଅଛନ୍ ସେମାନେ ପାଏସନ୍ ଗୋଟେ ଧନ କବିତା ଯେନ୍ଟା ଅଛେ ଆପଣର ସବୁଥିରୁ ଛୋଟ ଆପଣର କବିତା ଏ ଯେନ୍ତା ପାଞ୍ଚ ଅମୃତ ସବୁଥିରୁ ଷ୍ଟ୍ରଙ୍ଗ ବୋଲିକରି ଗବେଷକମାନେ ଭାବସନ୍ ଇ ଧନ କବିତା ବି ଯେନ୍ଟା ଆମର ସ୍ୱେଲତାତି ଛପା ହେଇଥିଲା ସେଟା ବି ଗୋଟେ ତାମାନେ ଆଜିକାଲିର ଜମାନାର କ୍ଷୁଦ୍ର କବିତା ଯେନ୍ଟାକେ ଆପଣ ହଜାରେ ଥର ପଢ଼ବାର୍ ଲାଗି ଇଚ୍ଛା ଲାଗ୍ବା ବୋଲେ ସେ ଧନଟା କାଣା ଏନ୍ତା ସତ୍ ଘଟଣା ଉପରେ ଆଧାରିତ ହଁ ହେଟା ବି ଆଏ ଏଟା ହିଁ ଧନ କବିତାଟା ସତ୍ ଘଟଣା ଉପରେ ଆଧାରିତ ସବୁ ମୋରଟା ହେତ୍କି ସାମାଜିକ କବିତା ଯେତ୍କି ଅଛେ ମୁଇଁ ଦେଖ୍ସି ସେଟାକେ ଅନୁଭବ କର୍ସି ମନ ଭିତରେ ଫେର୍ ତାର ହରଣ ଗୁଣନ କର୍ସି ଆର୍ ତେବେ ହିଁ କବିତା ବାହାର କର୍ସି ବୁଝିଲେ କି ନି